ମରଣ ମୁହଁରେ ଶିକ୍ଷକ। ସମ୍ବଲପୁର ପ୍ରଶାସନର ଅଜବ ନୀତି। ରେଳ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ କରିବେ ଶିକ୍ଷକ। ନିଷ୍ପତ୍ତିକୁ ଶିକ୍ଷାବିତ୍ତ ବିରୋଧ। ବିନା ସୁରକ୍ଷା ଅସ୍ତ୍ରରେ ଯୁଦ୍ଧ କ୍ଷେତ୍ରରେ ଶିକ୍ଷକ। ପଡ଼ୋଶୀ ରାଜ୍ୟର କରୋନା ବୃଦ୍ଧିକୁ ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନର ଚାପ। ଜିଲ୍ଲାର ରେଳ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ପାଇଁ ଶିକ୍ଷକଙ୍କୁ ଦାୟିତ୍ୱ। ରେଳ ଷ୍ଟେସନକୁ ଯାଉଥିବା ଓ ଓହ୍ଲାଉଥିବା ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରିବେ ପ୍ରାଥମିକ ସ୍କୁଲ ଶିକ୍ଷକ। ଏନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ଜଙ୍କସନ୍, ସିଟି, ହୀରାକୁଦ ଓ ରେଡ଼ାଖୋଲ ଷ୍ଟେସନ ପାଇଁ 18 ଜଣ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ଶିକ୍ଷକ 8 ଘଣ୍ଟା ଲେଖାଏଁ 3ଟି ସିଫ୍ଟରେ ଡ୍ୟୁଟି କରିବାକୁ ଥିବାବେଳେ 15 ଦିନ ପରେ ସିଫ୍ଟ ବଦଳିବ। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଛି ଶିକ୍ଷକ ସଂଘ। ଏଇଟା ଆମର ଅଧା ପ୍ରାଇମେରୀ ସ୍କୁଲ୍ରେ ଅଛନ୍, ଅଧା ଏମ୍ଇ ସ୍କୁଲ୍ର ଆସିଷ୍ଟାଣ୍ଟ ଟିଚର୍ ମାନେ ଅଛନ୍, ଅଧା ରେଡ଼ାଖୋଲରେ ଷ୍ଟେସନରେ ଅଧା ପାଇଛନ୍, ଅଧା ସିଟି ଷ୍ଟେସନରେ କେତେ ଜଣଙ୍କୁ ଦିଆହେଇଛି, ଖେତରାଜପୁର ଷ୍ଟେସନରେ ଦିଆହେଇଛି, ହୀରାକୁଦ ଷ୍ଟେସନରେ ଦିଆହେଇଛି। ଏମିତି ଦେଖିକି ଭାଗ ଭାଗ କରିଦେଇଛନ୍, ସେଟା ଗୋଟେ ସିଫ୍ଟ କରିଦେଇଛନ୍, 6ରୁ 2, 2ରୁ 10, 10ରୁ 6 ଆମକୁ ଦେଇଛନ୍। ଟ୍ରେନ୍ର ଟାଇମ୍ ଆଉ ଟ୍ରେନ୍ର ନମ୍ବର ଆଉ ଆମର ବାହାର 12ଟା ଯେନ୍ ଷ୍ଟେଟ୍ ଅଛି ଯେନ ବେଶୀ କୋଭିଡ୍ ହେଇଯାଇଛନ୍, ସେ ଷ୍ଟେଟ୍ ମାନଙ୍କନୁ ଯେନ୍ ପେସେଞ୍ଜର ଆଇବେ ସ୍କ୍ରିନିଂ କରବାର। ଚିଠିରେ ତ ହେନ୍ତା କିଛି ଲେଖା ନାହିଁ, କିନ୍ତୁ ବିଓଙ୍କ ବାରବେଲି ହିସାବରେ 14 ଦିନରେ ଘାଏ ସିଫ୍ଟ ହବା ବୋଲି ସେ କହୁଥିଲେ। 14 ଦିନ କଲା ପରେ 15 ନମ୍ବର ଦିନରୁ ଫେର୍ ସିଫ୍ଟ ଆଉ କେତେ ଜଣଙ୍କୁ ଟିଚର୍ ଫେର୍ ଦିଆ ହବା ବୋଲି କହିଲେ। ଶିକ୍ଷା ବ୍ୟବସ୍ଥା ବୋଲେ ହେନ୍ତା ନାହିଁ, ଖାଲି ଆମକୁ ସ୍କାନର ମେସିନ୍ଟେ ଦେଇଛନ୍, ଆଉ ସ୍କାନ କରିବେ ଆଉ ଗୋଟେ ଫର୍ମେଟ୍ ଦିଆଯାଏ, ସେ ଫର୍ମେଟ୍ରେ ଏଣ୍ଟ୍ରି କରିବେ। ପ୍ରଶାସନ କେ ଆମେ ତ ଯେହେତୁ ଆମେ ଚାକିରି କରୁଛୁ, ଚାକିରି କରିବା ହିସାବରେ ତ ଆମେ ସରକାରଙ୍କ ନିର୍ଦ୍ଦେଶ, କଲେକ୍ଟରଙ୍କ ନିର୍ଦ୍ଦେଶ, ଆମର ଉପର ଅଫିସର ନିର୍ଦ୍ଦେଶ ତ ମାନବାର ପଡ଼ବା। ସେପଟେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଶିକ୍ଷକମାନେ ବିରୋଧ କରିଛନ୍ତି। ରାଜ୍ୟ ସରକାର ଓ ପ୍ରଶାସନ ଜାଣିଶୁଣି ପ୍ରାଥମିକ ସ୍କୁଲର ଶିକ୍ଷକଙ୍କ ଉପରେ ସମସ୍ତ ବୋଝ ଲଦୁଛନ୍ତି। କରୋନାରେ ଥର୍ମାଲ ସ୍କ୍ରିନିଂ ହେଉ କି ସ୍କୁଲରେ ଚାଉଳ ବଣ୍ଟା କାର୍ଯ୍ୟ, ସବୁଥିରେ ଶିକ୍ଷକ ବଳି ପଡ଼ିଛି। ଏଭଳି ନିଷ୍ପତ୍ତି କାହିଁକି ପ୍ରଶାସନ ନେଉଛି ବୋଲି ଶିକ୍ଷାବିତ୍ କହିଛନ୍ତି। ଥର୍ମାଲ ସ୍କ୍ରିନିଂ କାମ ରେଲୱେ କର୍ମଚାରୀଙ୍କୁ ତ ଦିଆଯାଇ ପାରିଥାନ୍ତା, ଜିଲ୍ଲା ପ୍ରଶାସନର ଚାପରେ ରହି ଶିକ୍ଷକ ବାଧ୍ୟ ହେଉଛି ଏଭଳି କାର୍ଯ୍ୟ ପାଇଁ। ପ୍ରଶାସନର ଅଜବ ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି ଶିକ୍ଷାବିତ୍। ଯଦି ଏଇଟା ସମ୍ବଲପୁର ଜିଲ୍ଲା ପାଇଁ ପ୍ରଯୁଜ୍ୟ କରିଛନ୍ତି ଆମର ଜିଲ୍ଲା ପ୍ରଶାସନ, ମୁଁ ଭାବୁଛି ସେଇଟା ପ୍ରଯୁଜ୍ୟ ନୁହେଁ, ସେଇଟା ଠିକ୍ ନୁହେଁ। କାରଣ ଟିଚରମାନେ ଯେଭଳି ଭାବରେ କାମ କରୁଛନ୍ତି, ମାନେ ତାଙ୍କ ପାଖରେ ସମୟ ନାହିଁ, କ୍ଲାସ୍ ନେବେ, ସେମାନେ ମିଡ୍ ଡେ ମିଲ୍ ଦେବେ, ମାନେ ସର୍ଭେ କରିବେ ପିଲାମାନଙ୍କୁ, ପୁଣି ଅନଲାଇନ୍ ପାଠ ପଢ଼େଇବେ, ଘର କାମ ଦେଖିବେ, ତ ସମୟ ତାଙ୍କ ପାଖରେ କେଉଁଠି? ସେମାନେ ଯାଇକି ଷ୍ଟେସନରେ ଛିଡ଼ା ହେବେ, କାଇଁ ରେଲୱେରେ ଲୋକ ନାହାନ୍ତି କି? ଚାପରେ ରହିବେ ନିଶ୍ଚିତ, ଯେହେତୁ ପ୍ରଶାସନର ଆଦେଶ ଯେଇଟା, ସେମାନେ ଚୁପ୍ ରହିବେ, କାମ କରିବେ ସେମାନେ, ତାଙ୍କର ପେଟ ପାଟଣା ଅଛି, ତାଙ୍କର ଦୈନନ୍ଦିନ ମାନେ ଡାଲ ରୁଟିର ତାଙ୍କର ପ୍ରଶ୍ନ ଅଛି, ତ ସେଭଳି ଭାବରେ ସରକାର ତା ଉପରେ ଟିକେ ଚିନ୍ତା କରନ୍ତୁ। ଆସନ୍ତାକାଲି ସମ୍ବଲପୁରର 4ଟି ରେଳ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ କାମ ଆରମ୍ଭ କରିବେ ଶିକ୍ଷକ। ହେଲେ ରାଜ୍ୟର କୌଣସି ଜିଲ୍ଲା ଏଭଳି ନିଷ୍ପତ୍ତି ନେଇନଥିବା ବେଳେ ସମ୍ବଲପୁର ପ୍ରଶାସନର ମନମୁଖୀକୁ ନେଇ ପ୍ରଶ୍ନ ଉଠିଛି। ସମ୍ବଲପୁର ଜିଲ୍ଲାରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।